ବଣମଲ୍ଲି ବଣରେ ଫୁଟି ମଉଳିଗଲା ଭଳି ଲୋକଲୋଚନରୁ ବହୁ ଦୂରରେ ରହିଯାଇଛି ଦେବଗଡ଼ ଜିଲ୍ଲାର ଅନ୍ୟତମ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ବାଘିଆଣି ଜଳପ୍ରପାତ। ଗମନାଗମନର ଅସୁବିଧା ଯୋଗୁଁ ଏହି ମନୋରମ ପର୍ଯ୍ୟଟନସ୍ଥଳୀ ନିଜର ପରିଚୟ ହରାଇବାକୁ ବସିଛି। ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ ସରୁଆଳି ପଞ୍ଚାୟତ ଅନ୍ତର୍ଗତ ମରା ଗାଁଠାରୁ 3 କିଲୋମିଟର ଦୂର ପାହାଡ଼ ଶୀର୍ଷରେ ରହିଛି ଏକ ସୁନ୍ଦର ଜଳପ୍ରପାତ। ଏହାକୁ ସ୍ଥାନୀୟ ଲୋକେ ବାଘିଆଣି ଦର ବୋଲି କହିଥାନ୍ତି। ନିଘଞ୍ଚ ଅରଣ୍ୟ ପରିବେଷ୍ଟିତ 2ଟି ପାହାଡ଼ର ମିଳନସ୍ଥଳରୁ ପ୍ରାୟ 200 ଫୁଟ ଉଚ୍ଚରୁ ଭୂପୃଷ୍ଠ ଉପରକୁ ବହି ଆସୁଥିବା ପାହାଡ଼ିଆ ଝରଣାର ଅପୂର୍ବ ଶୋଭା ସହଜେ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ଜଳପ୍ରପାତ ନିକଟରେ ରହିଛି ଏକ ବଡ଼ ପଥର ଚଟାଣ ଓ ସେଠାରେ ରହିଛି ଏକ ପ୍ରାଚୀନ ପାହାଡ଼ିଆ ଗୁମ୍ଫା। ବହୁ ବର୍ଷ ପୂର୍ବେ ଏଠାରେ ବାଘ ରହୁଥିବାରୁ ଏହି ଗୁମ୍ଫାକୁ ବାଘିଆଣି ଗୁମ୍ଫା ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ବାଘିଆଣି ଜଳପ୍ରପାତ ଜିଲ୍ଲାରେ ଯେ ଏକ ସୁନ୍ଦର ଓ ମନୋରମ ପର୍ଯ୍ୟଟନସ୍ଥଳୀ ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ମାତ୍ର ଏଠାକୁ ଗମନାଗମନର ଅସୁବିଧା ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀଟି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ବଣମଲ୍ଲି ବଣରେ ଫୁଟି ମଉଳିଗଲା ସଦୃଶ ହୋଇଛି। ତେବେ ସଂରକ୍ଷିତ ଜଙ୍ଗଲ ପ୍ରତିବନ୍ଧକ ରହୁଥିବାରୁ ଏଠାକୁ ଗମନାଗମନର ସୁବିଧା ଏଯାଏଁ ହୋଇପାରିନଥିବା ଜଣାଯାଇଛି। ସରୁଆଳି ଗ୍ରାମ ପଞ୍ଚାୟତର ମରା ଗୋଟିଏ ଗ୍ରାମ ଅଛି। ସେ ଗ୍ରାମର ଗୋଟେ ବାଘୁଣୀ ଧର ଅଛି। ଏଇଟା ବହୁତ ପ୍ରାୟ 200-250 ଫୁଟ ପାଣି ତଳକୁ ଫଲ୍ ହେଉଛି। ସେ ନାଳଟା ନା ବାଘୁଣୀ ଧର, କିନ୍ତୁ ସେଇଟା କୌଣସି ରାସ୍ତାଘାଟ ନାହିଁ କିମ୍ବା ସେ ରିଜର୍ଭ ଫରେଷ୍ଟ ପଡ଼ୁଛି ଯୋଗୁଁ ଆମେ ଆଉ ପଞ୍ଚାୟତ ତରଫରୁ କି କୌଣସି କାମ ହେଇପାରୁନାହିଁ। ଏଣୁ ଏହାର କିଛି ସୁବିଧା ହେଲେ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରନ୍ତା। ଏ ବାବଦରେ ମୁଁ ଆମର ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏହାର ଉନ୍ନତି ପାଇଁ ଚେଷ୍ଟା କରିବି। ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଲୋକଲୋଚନରୁ ବହୁ ଦୂରରେ ରହିଥିବା ଏହି ପର୍ଯ୍ୟଟନସ୍ଥଳୀର ବିକାଶ କରାଗଲେ ଏହା ପର୍ଯ୍ୟଟକ ଦେଖିବାର ସୁଯୋଗ ପାଆନ୍ତେ ଓ ଏହା ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ଦେବଗଡ଼ରୁ ସରୋଜ ଶତପଥୀ, ETV ଭାରତ।